नमस्कार दर्शक बंधु ମୁଁ ବି ପ୍ରବଳ ବେହେରା ଆପଣମାନଙ୍କ ପାଇଁ ନେଇ ଆସିଛି ମୋଗଲ ସାମ୍ରାଜ୍ୟ ଉପରେ ଏକ ନୂଆ ଉପସ୍ଥାପନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଚ୍ଛା ପିଲେ ଭଲ ଅଛ ତ? ଏବେ ବିଷୟ କ'ଣ ଅଛି? ଇତିହାସ। ପଢ଼ିବା ନା ସାର୍। ଆଉ କ'ଣ କରିବା ଯେ? ଗୀତ ଶୁଣିବା। କିଏ ଗାଇବ? ଆପଣ। ହଉ ଠିକ୍ ଅଛି, ମୁଁ ଗାଉଛି, ମୋ ସହିତ ତମେ ଗାଇବ ଆଉ ତାଳି ବି ମାରିବ। ହଁ ସାର୍। ହଉ, ଆଜି ଆମ ପ୍ରସଙ୍ଗ କ'ଣ ଥିଲା କି? ମୋଗଲ ସାମ୍ରାଜ୍ୟ। ହଉ ଠିକ୍ ଅଛି। ଆଉ ଆସ ପିଲେ ମାନେ ଆସ ଇତିହାସ ପଢ଼ିବା। ଆସ ପିଲେ ମାନେ ଆସ ଇତିହାସ ପଢ଼ିବା। ଅତୀତର କଥା ସବୁ ଆଜି ଆମେ ଜାଣିବା। ଅତୀତର କଥା ସବୁ ଆଜି ଆମେ ଜାଣିବା। ମୋଗଲ ମାନେ ଆସିଥିଲେ ଆମରି ଦେଶକୁ। ମୋଗଲ ମାନେ ଆସିଥିଲେ ଆମରି ଦେଶକୁ। 200 ବର୍ଷ ଶାସନ କରି ଲୁଟିଥିଲେ ଆମକୁ। 200 ବର୍ଷ ଶାସନ କରି ଲୁଟିଥିଲେ ଆମକୁ। ବାବର ହିମାୟୁନ ତାପରେ ଆକବର। ବାବର ହିମାୟୁନ ତାପରେ ଆକବର। ଶାସନ ଭାର ତୁଲାଇଲେ ଦିଲ୍ଲୀରେ ଆମର। ଶାସନ ଭାର ତୁଲାଇଲେ ଦିଲ୍ଲୀରେ ଆମର। ଧର୍ମ ନୀତି ଶାସନ ନୀତି ଆକବରଙ୍କର। ଧର୍ମ ନୀତି ଶାସନ ନୀତି ଆକବରଙ୍କର। ଲୋକପ୍ରିୟ ରାଜା ଥିଲେ ମୋଗଲ ସାମ୍ରାଜ୍ୟର। ଲୋକପ୍ରିୟ ରାଜା ଥିଲେ ମୋଗଲ ସାମ୍ରାଜ୍ୟର। ଆକବର ପୁତ୍ର ଜାହାଙ୍ଗୀରଙ୍କର ସ୍ତ୍ରୀ ନୂରଜାହାନ। ଆକବର ପୁତ୍ର ଜାହାଙ୍ଗୀରଙ୍କର ସ୍ତ୍ରୀ ନୂରଜାହାନ। ତାଙ୍କ ପରେ ଶାସନ କଲେ କୁମାର ଶାହାଜାହାନ। ତାଙ୍କ ପରେ ଶାସନ କଲେ କୁମାର ଶାହାଜାହାନ। ମସଜିଦ ତାଜମହଲ ନିର୍ମାଣ କରିଥିଲେ। ମସଜିଦ ତାଜମହଲ ନିର୍ମାଣ କରିଥିଲେ। ଯୁଗ ଯୁଗ କୀର୍ତ୍ତି ଯେ ସେ ରଚି ଗଲେ। ଯୁଗ ଯୁଗ କୀର୍ତ୍ତି ଯେ ସେ ରଚି ଗଲେ। ଔରଙ୍ଗଜେବ ପୁତ୍ର ଥିଲେ ଜାହାଙ୍ଗୀରଙ୍କର। ଔରଙ୍ଗଜେବ ପୁତ୍ର ଥିଲେ ଜାହାଙ୍ଗୀରଙ୍କର। ଏହିଠାରୁ ପତନ ହେଲା ମୋଗଲ ସାମ୍ରାଜ୍ୟର। ଏହିଠାରୁ ପତନ ହେଲା ମୋଗଲ ସାମ୍ରାଜ୍ୟର। ମୋଗଲ ବିଷୟରେ ଆଜି ଆମେ ପଢ଼ିବା। ମୋଗଲ ବିଷୟରେ ଆଜି ଆମେ ପଢ଼ିବା। ନୂଆ ନୂଆ କଥା ସବୁ ଆହୁରି କେତେ ଜାଣିବା। ନୂଆ ନୂଆ କଥା ସବୁ ଆହୁରି କେତେ ଜାଣିବା। ଆଜି ଆମେ କୋଉ ବିଷୟରେ ପଢ଼ିବା ତାହେଲେ? ମୋଗଲ ସାମ୍ରାଜ୍ୟ। ହଉ ଠିକ୍ ଅଛି। ଆଉ ତୁଗଲକ ବଂଶର ପତନ ପରେ ଦିଲ୍ଲୀରେ ସୁଲତାନ ଶାସନ ଦୁର୍ବଳ ହେଲା। ଏହାର ସୁଯୋଗ ନେଇ କାବୁଲ ରାଜା ବାବର ଭାରତ ଆକ୍ରମଣ କରି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ମୋଗଲମାନେ ଭାରତବର୍ଷକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ସେମାନଙ୍କ ମଧ୍ୟରେ ବାବର ଥିଲେ ପ୍ରଥମ। ସେ 1526ରୁ 1530 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ବାବରଙ୍କର ପ୍ରକୃତ ନାମ ଥିଲା ଜାହିରୁଦ୍ଦିନ ମହମ୍ମଦ ବାବର। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା ଏବଂ ସେ ତୁର୍କୀସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ବାବର 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ, ଯାହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ଖ୍ୟାତ। ଏହା ମଧ୍ୟ ଥିଲା ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ। 1527 ଖ୍ରୀଷ୍ଟାବ୍ଦରେ ବାବର ଖାନୱା ନାମକ ସ୍ଥାନରେ ରାଣା ସଂଘଙ୍କ ନେତୃତ୍ୱରେ ରାଜପୁତ ଓ ଆଫଗାନମାନଙ୍କୁ ପରାସ୍ତ କରିଥିଲେ, ଯାହା ଖାନୱା ୱାର ନାମରେ ପରିଚିତ। ସେ 1528 ଖ୍ରୀଷ୍ଟାବ୍ଦରେ ମେଦିନ ରାଓଙ୍କୁ ଯୁଦ୍ଧରେ ପରାସ୍ତ କରି ଚାନ୍ଦେରୀ ଦୁର୍ଗ ମଧ୍ୟ ଅଧିକାର କରିଥିଲେ। 1529 ଖ୍ରୀଷ୍ଟାବ୍ଦରେ ବାବର ଘରଗରା ନଦୀ କୂଳରେ ନୁସରତ ଓ ମାହମୁଦଙ୍କୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟ ସ୍ଥାପନର ସଫଳତା ଆଣିଥିଲେ, ଯାହା ଘରଘରା ଯୁଦ୍ଧ ନାମରେ ପରିଚିତ। 1530 ଖ୍ରୀଷ୍ଟାବ୍ଦରେ ବାବରଙ୍କର ମୃତ୍ୟୁ ହୋଇଥିଲା। ସେତେବେଳକୁ ସେ ମୋଗଲ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିସାରିଥିଲା। ବାବର ତୁର୍କୀ ଭାଷାରେ ତାଙ୍କର ଆତ୍ମଜୀବନୀକୁ ଲେଖିଥିଲେ, ଯାହା ବାବରନାମା ପୁସ୍ତକରେ ଲିପିବଦ୍ଧ ହୋଇ ରହିଅଛି।
ବାବରଙ୍କ ମୃତ୍ୟୁ ପରେ ହୁମାୟୁନ୍ 1530 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ହେଲେ। ପ୍ରାରମ୍ଭିକ ଅବସ୍ଥାରେ ତାଙ୍କୁ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହୁମାୟୁନ୍ ବାହାଦୁର ଶାହଙ୍କୁ ପରାସ୍ତ କରି ମାଳବ ଓ ଗୁଜରାଟ ଅଧିକାର କରିଥିଲେ। 1537 ଖ୍ରୀଷ୍ଟାବ୍ଦରେ ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ହୁମାୟୁନ୍ ଚୁନାର ଦୁର୍ଗ ଓ ପରେ ଗୌଡ଼ ଅଧିକାର କରିଥିଲେ। 1539 ଖ୍ରୀଷ୍ଟାବ୍ଦରେ ହୁମାୟୁନ୍ ଆଗ୍ରା ଅଭିମୁଖେ ଯାତ୍ରା କରୁଥିବା ସମୟରେ ଚୌସାଠାରେ ଶେର ଖାଁଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ହୁମାୟୁନ୍ 1540 ଖ୍ରୀଷ୍ଟାବ୍ଦରେ ପୁଣି ଥରେ କନୌଜଠାରେ ଶେର ଖାଁଙ୍କ ଦ୍ୱାରା ପରାଜିତ ହୋଇ ସପରିବାର ପାରସ୍ୟକୁ ପଳାୟନ କରିଥିଲେ। ପୁଣି ଦୀର୍ଘ 15 ବର୍ଷ ପରେ ଅର୍ଥାତ୍ 1555 ଖ୍ରୀଷ୍ଟାବ୍ଦରେ ହୁମାୟୁନ୍ ପାରସ୍ୟ ରାଜାଙ୍କ ସହାୟତାରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। 1556 ଖ୍ରୀଷ୍ଟାବ୍ଦରେ ହୁମାୟୁନ୍ ପ୍ରାର୍ଥନା ସାରି ସିଡ଼ିରୁ ଓହ୍ଲାଉଥିବା ବେଳେ ଗୋଡ଼ ଖସି ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ହୁମାୟୁନ୍ ନିଜର ସାହସ ଓ ଦକ୍ଷତାର ଅଭାବ ଯୋଗୁଁ ରାଜ୍ୟ ହରାଇ ବସିଥିଲେ। ଏକ ବିଫଳ ଶାସକ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଉଥିଲା। ହୁମାୟୁନ୍ଙ୍କ ମୃତ୍ୟୁ ପରେ ଆକବର ମାତ୍ର 13 ବର୍ଷ ବୟସରେ ପଞ୍ଜାବରେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। ତାଙ୍କର ଅଭିଭାବକ ବୈରାମ ଖାଁଙ୍କ ସାହାଯ୍ୟରେ ଦ୍ୱିତୀୟ ପାନିପଥ ଯୁଦ୍ଧରେ ହିମୁଙ୍କୁ ପରାସ୍ତ କରି ଆକବର ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ସେ ରାଜପୁତମାନଙ୍କ ସହିତ ଉଦାର ନୀତି ମଧ୍ୟ ଗ୍ରହଣ କରିଥିଲେ। ସେମାନଙ୍କ ସହ ବୈବାହିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲେ। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ନାମକ ସ୍ଥାନରେ ମାନ ସିଂଙ୍କ ନେତୃତ୍ୱରେ ମୋଗଲ ସେନା ମେୱାର ରାଣା ପ୍ରତାପ ସିଂହଙ୍କୁ ପରାସ୍ତ କରି ଚିତ୍ତୋର ଦୁର୍ଗ ସେ ଅଧିକାର କରିଥିଲେ, ଯାହାକୁ ହଳଦୀଘାଟ ଯୁଦ୍ଧ ନାମରେ ପରିଚିତ। ଆକବର ଗୁଜରାଟ ଓ ବଙ୍ଗ ଅଧିକାର କରି ମୋଗଲ ରାଜକୋଷକୁ ବୃଦ୍ଧି ମଧ୍ୟ କରିଥିଲେ। 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ମୋଗଲ ସାମ୍ରାଜ୍ୟଭୁକ୍ତ ହୋଇସାରିଥିଲା। ଆକବରଙ୍କ ସାମ୍ରାଜ୍ୟ ପଶ୍ଚିମରେ ହିନ୍ଦୁକୁଶ ଠାରୁ ପୂର୍ବରେ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ଏବଂ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ଆକବର ନିଜ ସାମ୍ରାଜ୍ୟର ପ୍ରଜାମଙ୍ଗଳକାରୀ ଶାସନ ପ୍ରବର୍ତ୍ତକ କରିଥିଲେ। ଆକବର ନିଜ ସାମ୍ରାଜ୍ୟକୁ 15ଟି ସୁବାରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବା କେତେକ ସରକାର କେତେକ ପ୍ରଗଣାରେ ବିଭକ୍ତ ହୋଇଥିଲା। କେତେକ ଗ୍ରାମ ମିଶି ଗୋଟିଏ ପ୍ରଗଣା ଗଠିତ ହୋଇଥିଲା। ସୁବାର ଶାସକକୁ ସୁବାଦାର ବୋଲି କୁହାଯାଉଥିଲା। କେନ୍ଦ୍ରୀୟ ଶାସନ ସ୍ତରରେ ଦେୱାନ ଅର୍ଥ ବିଭାଗର, ବକ୍ସି ସୈନ୍ୟ ବିଭାଗର, କାଜୀ ଆଇନ ବିଭାଗ ଏବଂ ଡାକ ଚୌକିଦାରଗୋ ଡାକ ଓ ଗୁପ୍ତଚର ବିଭାଗ ଦାୟିତ୍ୱ ବୁଝୁଥିଲେ। ଆକବରଙ୍କ ରାଜସ୍ୱର ଉତ୍ସ ଥିଲା ଭୂ ରାଜସ୍ୱ ଓ ବାଣିଜ୍ୟ କର। କୃଷକମାନେ ଆୟର 1/3 କର ଶସ୍ୟ ବା ମୁଦ୍ରା ଆକାରରେ ଦେଉଥିଲେ। ଆକବର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଭେଦଭାବ ଦୂର କରିବା ପାଇଁ ଉଦାର ଧର୍ମନୀତି ପ୍ରବର୍ତ୍ତନ କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥ କର ଉଠାଇ ଦେଇଥିଲେ। ସାର୍ବଜନୀନ ଧର୍ମ ପ୍ରତିଷ୍ଠା ପାଇଁ ସେ 1575 ଖ୍ରୀଷ୍ଟାବ୍ଦରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ ନିର୍ମାଣ କରିଥିଲେ। ସେ ଦିନ୍-ଇ-ଇଲାହି ନାମକ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ଆକବର ଫତେପୁର ସିକ୍ରିଠାରେ ଲାଲ ପଥରରେ ସୁନ୍ଦର ରାଜପ୍ରସାଦ ତିଆରି କରିଥିଲେ ଓ ଏହା ତାଙ୍କର ରାଜଧାନୀ ରୂପ ନେଇଥିଲା। ଏହାର ବିଶାଳ ଫାଟକ ବୁନ୍ଦଲ ଦରୱାଜା ନାମରେ ବିଖ୍ୟାତ। ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ମଧ୍ୟ ଥିଲେ। 1605 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ମୃତ୍ୟୁ ହୋଇଥିଲା। ଆବୁଲ ଫାଜଲ ଆକବରଙ୍କ ବିଷୟରେ ଆଇନ-ଇ-ଆକବରୀ ନାମକ ଏକ ଗ୍ରନ୍ଥରେ ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ତାଙ୍କର ସାହିତ୍ୟ କୃତିଗୁଡ଼ିକୁ ରଚନା କରିଛନ୍ତି।
ଆକବରଙ୍କ ମୃତ୍ୟୁ ପରେ ଜାହାଙ୍ଗୀର ଆଗ୍ରାଠାରେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। ସେ 1605ରୁ 1627 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜୁତି କରିଥିଲେ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ସେ ବଙ୍ଗରେ ବିଦ୍ରୋହ ଦମନ କରିଥିଲେ। ମେବାରର ରାଜା ଅମର ସିଂ ତାଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ପଞ୍ଜାବରେ ଥିବା କାଙ୍ଗ୍ରା ଦୁର୍ଗ ଓ ଦାକ୍ଷିଣାତ୍ୟର ଅହମ୍ମଦନଗର ରାଜ୍ୟ ତାଙ୍କ ଅଧୀନସ୍ଥ ହୋଇଥିଲା। ଇଂରେଜମାନଙ୍କ ବାଣିଜ୍ୟ ସୁବିଧା ହାସଲ ନିମନ୍ତେ ଇଂଲଣ୍ଡ ରାଜା ପ୍ରଥମ ଜେମ୍ସ ସାର୍ ଟମାସ ରୋଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କର ମୃତ୍ୟୁବରଣ ହୋଇଥିଲା। ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ତାଙ୍କର ତୃତୀୟ ପୁତ୍ର ଶାହାଜାହାନ 1627 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଶାହାଜାହାନ 1528 ଖ୍ରୀଷ୍ଟାବ୍ଦରେ ବୁନ୍ଦେଲଖଣ୍ଡ ବିଦ୍ରୋହ ଦମନ କରି ଅହମ୍ମଦନଗର ଜୟ କରିଥିଲେ। ଠିକ୍ ସେହିପରି 1629 ଖ୍ରୀଷ୍ଟାବ୍ଦରେ ଗୁଜରାଟ ଓ ଦାକ୍ଷିଣାତ୍ୟର ଶାସନକର୍ତ୍ତା ଖାଁ ଜାହାନ ଲୋଦୀଙ୍କ ବିଦ୍ରୋହ ଦମନ କରି ବିଜାପୁର ଓ ଗୋଲକୁଣ୍ଡା ନାମକ ସ୍ଥାନ ବିଜୟ ଲାଭ କରିଥିଲେ। ଶାହାଜାହାନଙ୍କ ରାଜତ୍ୱ ସମୟରେ ମୋଗଲ କଳା ସ୍ଥାପତ୍ୟରେ ଚରମ ବିକାଶ ଘଟିଥିଲା। ଆଗ୍ରାର ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହାଜାହାନ ନିଜ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହି ତାଜମହଲ ଆଜି ମଧ୍ୟ ତା'ର ସୌନ୍ଦର୍ଯ୍ୟରେ ଦର୍ଶକ ମନକୁ ବିମୋହିତ କରିପକାଏ। ଏହା ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଏତଦ୍‌ବ୍ୟତୀତ ଶାହାଜାହାନଙ୍କ ଜୁମା ମସଜିଦ, ମୋତି ମସଜିଦ ସୁନ୍ଦର କାରୁକାର୍ଯ୍ୟ ପୂର୍ଣ୍ଣ ଥିଲା। ସେ ମଧ୍ୟ ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ ଶାହାଜାହାନବାଦ ନଗରୀ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ଲାଲକିଲ୍ଲା ବା ରେଡ୍ ଫୋର୍ଟ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗରେ ଥିବା ସୌଧମାନଙ୍କ ମଧ୍ୟରେ ମୋତି ମହଲ, ହୀରା ମହଲ, ରଙ୍ଗ ମହଲ, ଦେୱାନ-ଇ-ଖାସ ଓ ଦେୱାନ-ଇ-ଆମ ଉଲ୍ଲେଖନୀୟ ଅଟେ। ପରିଶେଷରେ 1666 ଖ୍ରୀଷ୍ଟାବ୍ଦରେ 74 ବର୍ଷ ବୟସରେ ଔରଙ୍ଗଜେବଙ୍କ ଦ୍ୱାରା ବନ୍ଦୀ ହୋଇ ଶେଷ ଜୀବନ 8 ବର୍ଷ ବନ୍ଦୀଶାଳାରେ କଟାଇ ମୃତ୍ୟୁବରଣ କରିଥିଲେ। ନିଜ ପିତା ଶାହାଜାହାନଙ୍କୁ ବନ୍ଦୀ କରି 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ସିଂହାସନ ଅଧିକାର କରିଥିଲେ। ସେ ଉତ୍ତର ପଶ୍ଚିମାଞ୍ଚଳରେ ପାହାଡ଼ିଆ ଜାତିମାନଙ୍କର ବିଦ୍ରୋହ, ମଥୁରାର ଜାଠ ଏବଂ ପଞ୍ଜାବର ସତନାମୀଙ୍କର ବିଦ୍ରୋହ ଦମନ କରିଥିଲେ। ଶିଖମାନଙ୍କ ନବମ ଗୁରୁ ତେଜ ବାହାଦୁରଙ୍କୁ ହତ୍ୟା କରିବାରୁ ଦଶମ ଗୁରୁ ଗୋବିନ୍ଦ ସିଂହଙ୍କ ନେତୃତ୍ୱରେ ଶିଖମାନେ ଔରଙ୍ଗଜେବଙ୍କ ବିରୋଧରେ ସଂଗ୍ରାମ ଆରମ୍ଭ କରିଥିଲେ। ତାଙ୍କ ସମୟରେ ମଧ୍ୟ ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ ପ୍ରାଧାନ୍ୟ ବିସ୍ତାର କରିସାରିଥିଲେ। ଔରଙ୍ଗଜେବ ଆସାମ ଓ କୁଚ ବିହାର ଜୟ କରିଥିଲେ। ସେ ଦାକ୍ଷିଣାତ୍ୟର ଅହମ୍ମଦନଗର, ଗୋଲକୁଣ୍ଡା ଓ ବିଜାପୁର ଜୟ କରି ମୋଗଲ ସାମ୍ରାଜ୍ୟଭୁକ୍ତ କରିଥିଲେ। ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। ଠିକ୍ ସେହିପରି ଇଂରେଜ ଜଳଦସ୍ୟୁମାନଙ୍କୁ ଜବତ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ। ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ହିନ୍ଦୁ ବିଦ୍ୱେଷୀ ଥିବାରୁ ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିୟା ଓ ତୀର୍ଥକର ବସାଇ ଦେଇଥିଲେ। ସେ ଶିଖ ଓ ରାଜପୁତମାନଙ୍କ ପ୍ରତି ହତାଦାର କରୁଥିଲେ। ତାଙ୍କର ହିନ୍ଦୁ ରାଜପୁତ ବିରୋଧୀ ନୀତି ଯୋଗୁଁ ତାଙ୍କର 1607ରେ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ପତନର ଆରମ୍ଭ ହୋଇଯାଇଥିଲା।
ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ପରେ ପତନାଭିମୁଖୀ ହୋଇଥିଲା। ଏହାର ମୁଖ୍ୟ କାରଣ ଥିଲା ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ କୁଶାସନ। ଏହାଛଡ଼ା ଔରଙ୍ଗଜେବଙ୍କ ପରବର୍ତ୍ତୀ ମୋଗଲ ସମ୍ରାଟମାନଙ୍କର ଦକ୍ଷତାର ଅଭାବ, ଭୋଗବିଳାସପୂର୍ଣ୍ଣ ଜୀବନଯାପନ, ରାଜକର୍ମଚାରୀମାନଙ୍କ ଷଡ଼ଯନ୍ତ୍ର ତଥା ଗୋଷ୍ଠୀ ବିବାଦ ଫଳରେ କେନ୍ଦ୍ର ଶାସନର ଅଧୋଗତି ଘଟିଲା। ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣ ଯୋଗୁଁ ମୋଗଲ ସାମ୍ରାଜ୍ୟର ପତନ ଘଟିଲା।